ସନ୍ତାନ ବସିଲା ମା କେତେ ମଙ୍ଗଳ ମନାସ ଚୈତ୍ର ମାସର ମଙ୍ଗଳବାର ଉପବାସର କଥା ପାଦରେ ତାତି ମୁଣ୍ଡରେ ଗୋଟେ ନିଆଁ ଖପରା ମୁଣ୍ଡେଇ ମଙ୍ଗଳା ମନ୍ଦିରକୁ ଯାଏ ମା ମଙ୍ଗଳ ମନାସିବା ପାଇଁ ତା ସନ୍ତାନ ପାଇଁ ହଁ ସ୍ନେହ ବହି ମା ପରି କିଏ ହବ ଦୁନିଆରେ ମା ପରି କେହି ନାହିଁ ନାହିଁ ବାପ ମାଙ୍କର ସେବା କରୁଛ ଯା ହଉ ଧନ୍ୟବାଦ ବାପ ମାଙ୍କର ସେବାର ସୌଭାଗ୍ୟଟା ଆଜ୍ଞା ପ୍ରତ୍ୟେକ ସନ୍ତାନ ଭାଗ୍ୟରେ ମିଳିବନି ସାର ଯିଏ ସୁଯୋଗ୍ୟ ସନ୍ତାନ ସେ ସୁଯୋଗ୍ୟ ସନ୍ତାନ ଭାଗ୍ୟରେ ମିଳିବ ପିତା ମାତାଙ୍କର ସେବାର ସୌଭାଗ୍ୟ ଆଜ୍ଞା ଆଜ୍ଞା ତମକୁ ସେ ସୌଭାଗ୍ୟ ମିଳିଛି ଆଜ୍ଞା ବାପ ମାଙ୍କର ସେବା କରୁଛ ବାପା ମାଙ୍କ ସେବା ନ କଲେ ସେ କଣ କହିବେ ମତେ ଆଚ୍ଛା କେମିତି ସେବା କରୁଛ ଟିକେ ଦର୍ଶକ ମାନଙ୍କୁ କହିବ ଆଜ୍ଞା ସେବା କେମିତି କି ବାପା ବୋଉ କରୁଛି ମୁଁ ବାପା ବୋଉଙ୍କୁ ହାଟ ଅବସ୍ଥା ଜରା ଆଶ୍ରମ ଛାଡ଼ି ଦେଇଛି କେବେ ଆଜ୍ଞା ଆମ ଘର ଅସନା କଲେ ମୋ ସ୍ତ୍ରୀ କହିଲା ତମ ମା ବାପା ଯଦି ଦହିବେ ଏଠି ଆମେ ଚାଲ ଭଡ଼ା ରହିବା ମୁଁ କହିଲି ମା ବାପା ଏଠି କାହିଁ ରହିବେ ସିଏ ବୁଢା ବୁଢ଼ୀ ହେଲେଣି ସିଏ ଘରେ କାହିଁକି ରହିବେ ତାଙ୍କୁ ଛାଡ଼ିଦେଲି ଜରା ଆଶ୍ରମରେ ସାରେ ଟିକେ ଶୁଣନ୍ତୁ ବାପା ବୋଉଙ୍କୁ ମୁଁ କେବେ ଭୁଲି ପାରିବିନି କି ଭୁଲିନି କାହିଁକି ଭୁଲିବିନି ନା ବାପାଙ୍କର 700 ମାଆର ହେଉଛି 500 ଭତ୍ତା ପାଉଛନ୍ତି ଆଉ ମୋ ବାପା ବୋଉ ଚାଉଳ 35 କିଲୋ ପାଉଛନ୍ତି ମାସକୁ ଥରେ ତାଙ୍କୁ ଅଟୋ ଭଡ଼ା କରିକି ଆଣୁଛି ସେ ସବୁ ପାଇବେ ମତେ ଦେଇ ଦେଇକି ପୁଣି ଜରା ଆଶ୍ରମ ଯିବେ ନିଜେ କହିଲେ କଣ ବାପ ମାଙ୍କୁ ଭୁଲିବାନି ନା ଠିକ କଥା ଆଜ୍ଞା ଭୁଲିବାନି କେବେ ବାପ ମାଙ୍କୁ କିନ୍ତୁ ବାପ ମା ସେତିକି ବେଳେ ମନେ ପଡନ୍ତି ଯେତେବେଳେ ଭତ୍ତା ଦବା ସମୟ ହୁଏ ସରକାରଙ୍କର ସହାୟତା ସାରେ ଆଉ ଯେତେବେଳେ ଚାଉଳ ମିଳିବ ସବୁ ଯାକ ମୁଁ ରଖୁଛି ଯୋଉ ପଇସା ମୋ ବାପା ବୋଉଙ୍କର ପାଉଛୁ ମୁଁ ସବୁ ଯାକ ପଇସା ରଖିଦଉଛି ରଖି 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 ଆଜ୍ଞା କଣ କରୁଛ ମୋ ସ୍ତ୍ରୀ ପାଇଁ ପେଣ୍ଡି ହଳେ 10 ଦିନ ତଳେ ଆଣିଛି ବାପ ମାଙ୍କୁ ନେଇ ଜରା ଆଶ୍ରମରେ ଛାଡିଛ ତାଙ୍କୁ ମିଳୁଥିବା ସରକାରଙ୍କର ସହାୟତା ରାଶିରେ ତମ ସ୍ତ୍ରୀ ପାଇଁ ତମେ ଗହଣା କରୁଛ ଆଜ୍ଞା ଯାହାହେଲେ 4 ବର୍ଷ ଯାକେ ଆମେ ରହିଛୁ ଏକାଠି ବାପ ମାଙ୍କ ସହିତ ବାପ ବୋଉ ହାତରେ ଆଉ ତାପରେ 4 ବର୍ଷ ଠୁ ମୋ ବାପା ବୋଉକୁ ଅଲଗା ରଖିଥିଲି ବାରିପଟେ ଦାଣ୍ଡପଟେ ରଖିଦେଇଥିଲି ମୋ ସ୍ତ୍ରୀ କହିଲେ ତମେ ଗ୍ୟାସରେ ଘର ଭିତରେ ରୋଷେଇ କର ମୋ ମା କାଠ ପତ୍ର ଗୋଟେଇ ବାରିପଟେ ରୋଷେଇ କର ଶୁଣନ୍ତୁ ମା ଏ ଗ୍ରାମର ପ୍ରତ୍ୟେକ ମା ମାନେ ବିଚାର କରନ୍ତୁ ଗୋଟିଏ ପାଇଲେ ମା କଣ ଏ ଆଶା କରେ ବୋହୁ ଆସିଲେ ହାତ ପରସା ଖାଇବ ବୋଲି କେତେ ଆଶା ହେଲେ ବୋହୁ ଆସିଲେ ଶାଶୁ ହାତରେ ହାଣ୍ଡି ଚୁଲି ଧରେଇ ଦବ ଏକଥା ମୁଁ କହୁନି ଆଜ୍ଞା ଗାଦି ଗୋସାଇ ଅଚ୍ୟୁତାନନ୍ଦ ଦାସ ମହାପୁରୁଷଙ୍କର ମାଳିକା ମାଳିକା ବଚନ ଅକ୍ଷରେ ଅକ୍ଷରେ ସତ ଗୋଟିଏ ପଦ ଆଜ୍ଞା ନାଇଁ କହିଲେ ବିବାହ ସରିଲା ଦିନ ଯୋଉଦିନ ପୁଅ ହାତକୁ ଦିହାତ ହେଇଯିବ ବାହାଘରଟା ସରିଯିବ ଘରକୁ ଗୋଟେ ସୁନା ନାକି ବୋହୁ ଆସିବ ତାପରେ କଣ କହିଲେ ବିବାହ ସରିଲା ଦିନ ଇଏ ପିତା ମାତାଙ୍କୁ ସେ ଦେବେ ଶୋଷଣ ବଉଳ ମୋର ଭଡ଼କା ପଉଳ ଲୋ
तमुक ये गीत गाया पाई की कहला कौन स्वर पके मु जो स्वर रे गाई देबी गीत तमे से स्वर रे गीत गाइबो अच्छा देख दे आ गया मुटकी सेही स्वर रे गाई देली कोनो ना मालिका द्वीपद ए जो अमर सिसन गाइले अरुआ संग को डालली अच्छा देखिबे मु जो स्वर रे गाइबी तमे केमदी सेही स्वर रे गाई परछो अच्छा हले सुनिबे कोनी को जन देई करी मन जहा जहा न्याय मन हे बालोचन आहे बालोचन ए दोसा दोस थिले मोर करी रे माजन जमी बागुण रे क्षमा मा सारू गोटा देबो आलू गोटा देबो मा सारू गोटा देबो अंडा गोटा देबो पंडा पुओ देखाइबो पंडा पु पंडा फिड्स रोग थिला माने ओडिया रे होची अपस मारबो इंग्लिश रे फिड्स रोग ये निया को देखले पानी देखले मारबो भाउजो गाधी आइथले पोखरी की से रोग माइला जदी माइला पानी रे पड़ी गेले भाउजो गां टका गा धौथले भाउजो को टेकी की नै मेडिकल गथे भाई ओका भलो भलो ता भीतरे किरे सुंदर कथा पद अछि लुचि जो बंधु माने टेकी की नै की मेडिकल गले तमे आउ कोन भाबिले की नहीं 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 आगे तो भावन को मनोबना करिवनी